ବୟକଟ ପୁରୀ ଆରମ୍ଭ କରିବୁ ଆମେ। ଶ୍ରୀମନ୍ଦିର ଯିବ ମାଡ଼ ଖାଇବା ପାଇଁ? ଇଏ ପୋଲିସ ସବୁ କିଏ ସବୁ ଏଗୁଡ଼ା? ଇଏ ରହିଛନ୍ତି କଣ ପାଇଁ? ଇଏ ରହିଛନ୍ତି ଭକ୍ତମାନଙ୍କ ସୁରକ୍ଷା ପାଇଁ ନା ଭକ୍ତଙ୍କୁ ବାଡ଼େଇବା ପାଇଁ? ଶୃଙ୍ଖଳିତ ଦର୍ଶନ କେବେ ହବ? ଶ୍ରୀମନ୍ଦିରରେ ଏଭଳି ବାରମ୍ବାର ନିର୍ଯାତନା ଭକ୍ତମାନଙ୍କୁ ଦେବା, ଇଏ ଗୋଟେ ଫ୍ୟାସନ ପାଲଟି ଗଲାଣି। ମୁଁ ଭାବୁଛି ଯେ ଯୋଉ ଶ୍ରଦ୍ଧାଳୁ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ପୁରୀ ପଳେଇ ଆସନ୍ତି, ଅଭାବ, ଦୁଃଖ, କଷ୍ଟ, ବିଭିନ୍ନ ଯନ୍ତ୍ରଣା ସହିକି, ଯାହାର ବଡ଼ ବଡ଼ିଆ କଥା ଅଲଗା କଥା, ଯୋଉ ଗରିବ ଲୋକମାନେ ସବୁ ଆସନ୍ତି, ଯେଉଁମାନେ 100 ଟଙ୍କା ମଧ୍ୟ ଖର୍ଚ୍ଚ କରିବା ସକ୍ଷମ ନୁହଁ, କେବଳ ଆଣିଥାନ୍ତି ଗାଡ଼ି ଖର୍ଚ୍ଚ, ଜଗନ୍ନାଥଙ୍କ ପାଖରେ ମନ୍ଦିର ଭୋଗ କରିବେ, ଦକ୍ଷିଣା ଦେବେ, ଆଉ ଟିକେ ଅବଢ଼ା ଖାଇକି ତା ଘର ଛୁଆକୁ ଦର୍ଶନ କରେଇ ନେବେ, ସେଭଳି ଲୋକମାନଙ୍କୁ ଅତ୍ୟାଚାର କରିବା କେମିତି ଲାଗୁଛି? ଯେମିତି ଏତେ ଘୃଣ୍ୟ ଲାଗୁଛି ନିଜକୁ ଯେ ପୁରୀ ଭଳି ଗୋଟେ ଏଡ଼େ ବଡ଼ କ୍ଷେତ୍ରରେ ପୋଲିସ ଏଭଳି ମାନେ ଅତ୍ୟାଚାର କରିବ। ଇଏ ପୋଲିସ ସବୁ କିଏ ସବୁ ଏଗୁଡ଼ା? ଇଏ ରହିଛନ୍ତି କଣ ପାଇଁ? ଇଏ ରହିଛନ୍ତି ଭକ୍ତମାନଙ୍କ ସୁରକ୍ଷା ପାଇଁ ନା ଭକ୍ତଙ୍କୁ ବାଡ଼େଇବା ପାଇଁ? ଶ୍ରୀମନ୍ଦିର ଯିବ ମାଡ଼ ଖାଇବା ପାଇଁ? ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇକି ମାଡ଼ ଖାଇବାକୁ ଯିବେ? ମାଡ଼ ମାରିବ ତମେ ସବୁ? କିଏ ମାଡ଼ ମାରିବ?